ବେଳେବେଳେ କିଛି ଖଳ ପ୍ରକୃତିର ଲୋକ ଆମକୁ ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ବିଧାନ କରିଥାନ୍ତି। ସେତେବେଳେ ହୃଦୟରେ ଭାରି କଷ୍ଟ ହୁଏ। ମନରେ କ୍ରୋଧଭାବ ଓ ପ୍ରତିଶୋଧପରାୟଣ ଭାବ ଜାଗ୍ରତ ହୁଏ। କିନ୍ତୁ ସେତେବେଳେ ସଂଯମତା ରକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ହୃଦୟରେ କ୍ଷମା ଗୁଣକୁ ଧାରଣ କରନ୍ତୁ, ଆଉ ସବୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ଆଜି ସିନା ସେ ଖୁସି ହେଉଥିବ, କିନ୍ତୁ ଏମିତି ସମୟ ଆସି ପହଞ୍ଚିବ, ଭଗବାନ ତାକୁ ଏମିତି ଦଣ୍ଡବିଧାନ କରିବେ, ସେ ଇଚ୍ଛା କଲେ ବି ମୃତ୍ୟୁ ତା'ର ପାଖକୁ ମାଡ଼ି ପାରୁନଥିବ। ପ୍ରତି ମୁହୂର୍ତ୍ତରେ କଷ୍ଟ ଆଉ ଯନ୍ତ୍ରଣା ସହି ସହି ବଞ୍ଚିବାକୁ ପଡ଼ୁଥିବ। ଯେମିତି ମହାଭାରତରେ ଅଶ୍ୱତ୍ଥାମାର ଅବସ୍ଥା ହୋଇଥିଲା। ମୃତ୍ୟୁ ତା'ର ପାଖକୁ ସ୍ପର୍ଶ କରୁନଥିଲା। ପ୍ରତି ମୁହୂର୍ତ୍ତରେ କଷ୍ଟ ଆଉ ଯନ୍ତ୍ରଣାରେ ସହି ସହି ବଞ୍ଚିବାକୁ ପଡ଼ୁଥିଲା। ସେଇଥିପାଇଁ ତ କଥାରେ ଅଛି, ଭଗବାନଙ୍କ ମାଡ଼ରେ ଶବ୍ଦ ସିନା ନଥାଏ, ଜୋର କିନ୍ତୁ ଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ।